ଯିଏ ଭଗବାନଙ୍କ ସହ ବନ୍ଧା ତାକୁ ଭଗବାନ ସବୁ ଯୁଗରେ ଖୋଜିକି ପାଇବେ। ଏ କଥା ଭଗବାନ କହିଛନ୍ତି। ଯିଏ ମୋ ସହ ବନ୍ଧା ମୁଁ ତାକୁ ସବୁ ଜନ୍ମରେ ସବୁ ଯୁଗରେ ମୋ ପାଖକୁ ଟାଣି ଆଣିବି। ଭଗବାନ ଆମକୁ ସେଇ ପରିସ୍ଥିତିରୁ ରକ୍ଷା କରନ୍ତି ଯାହା ଆମେ କେବେ ବି କଳ୍ପନା ବି କରିବାନି। କିନ୍ତୁ ଆମେ ଭଗବାନଙ୍କୁ ଅନ୍ୟଥାରେ ଦୋଷ ଦିଏ ଯେ ସେ ଆମର ସାହାଯ୍ୟ କରୁନାହାନ୍ତି। ଥରୁଟିଏ ତମେ ସାଇଙ୍କର ତଲାସ କରିକି ଦେଖ, ତାଙ୍କୁ ଖୋଜିକି ଦେଖ। ସାଇ ତମକୁ ନିଶ୍ଚୟ ଖୋଜିବେ। ସାଇ କୃପାରେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହେଇଯିବ ଯଦି ତମର ଅତୁଟ ବିଶ୍ୱାସ ଥିବ। ଯାହା ହେଉଛି ତାକୁ ହେବାକୁ ଦିଅ। ତମ ବାବା ତମ ପାଇଁ ତମ ଭାବନାଠୁ ବେଶୀ ଭାବିକି ରଖିଛନ୍ତି। ଆମେ ଦୁନିଆରେ ବଡ଼ ନୁହେଁ। ଆମ ପଛରେ ଯାହାର ଶକ୍ତି ଆଉ ଆଶୀର୍ବାଦ ଅଛି ସେ ସବୁଠାରୁ ବଡ଼। ତା ତୁଳନାରେ ଅନ୍ୟ କିଛି ବି ନୁହେଁ। ଖରାପ ସମୟ ତମକୁ ସେଇ ସତ୍ୟ ସହିତ ସାମ୍ନା କରାଏ ଯାହାକି ତମେ ଭଲ ସମୟରେ କେବେ ବି କଳ୍ପନା ବି କରିନଥିବ। ମୋତେ ସେ ପର୍ଯ୍ୟନ୍ତ ଯିବାର ଅଛି ବାବା, ଯେଉଁଠି ଆପଣ ମୋତେ ମିଳିବେ। ଯେମିତି ଫୁଟୁଥିବା ଉଷୁମ ପାଣିରେ ଆମର ଛାୟା ଦେଖାଯାଏ ନାହିଁ, ସେମିତି ଅସୁବିଧା ସମୟରେ ମନରେ କେବେ ବି ସମାଧାନ ଦେଖାଯାଏ ନାହିଁ। ସଦାବେଳେ ଶାନ୍ତ ହୁଅ ଆଉ ଦେଖ ତମର ସବୁ ସମସ୍ୟାର ସମାଧାନର ରାସ୍ତା ନିଶ୍ଚିନ୍ତ ପାଇଯିବ। କେବେ ବି ଭାଙ୍ଗୁ ନଥିବା ବିଶ୍ୱାସ ହେଉଛନ୍ତି ଭଗବାନ। ସେ କେବେ ବି ଆମର ହାତ ଛାଡ଼ନ୍ତି ନାହିଁ। ଯେତେ ପରିସ୍ଥିତି ଆସୁ ଆମେ ତାଙ୍କ ପ୍ରତି ଯେତେ ବି ଅବହେଳା କରୁନା କାହିଁକି, କିନ୍ତୁ ସେ ଆମର ହାତ ଥରେ ଧରିଲେ କେବେ ବି ଛାଡ଼ିବେ ନାହିଁ। ସବୁଥିରେ ସାଇଙ୍କୁ ଦେଖିବା ଜ୍ଞାନ ଅଟେ। ସାଇଙ୍କୁ ସବୁଥିରେ ଦେଖିବା ଆମର ପ୍ରେମ ଅଟେ। ନିଜ ମନର ଦୁଃଖ ପାଇଁ ସଂସାରକୁ କେବେ ବି ଦୋଷ ଦିଅ ନାହିଁ। ନିଜ ମନକୁ ବୁଝାଇ ଦିଅ, କାହିଁକି ନା ତମ ମନର ପରିବର୍ତ୍ତନ ହେଲେ ହିଁ ତମ ଦୁଃଖର ଅନ୍ତ ହେବ। ଅନ୍ୟଥା ତମେ ଜୀବନରେ ଅନ୍ୟକୁ ଦୋଷ ଦେଇ ଚାଲିବ। ଏ ସଂସାରରେ କୌଣସି ସମ୍ପର୍କ ତମର ଠିକ୍ ସମୟରେ କାମରେ ଆସୁ କି ନ ଆସୁ ଏହା ଜରୁରୀ ନୁହେଁ, ପରନ୍ତୁ ଭଗବାନଙ୍କ ସହିତ ବନ୍ଧା ହୋଇଥିବା ତମର ଏ ସମ୍ପର୍କ ଦିନେ ନା ଦିନେ ତୁମର ସାହାଯ୍ୟରେ ଆସିବ ଆଉ ତମର ଏତେ ନିକଟତର ହେବ ଯେ ତମେ କେବେ ବି କଳ୍ପନା କରିନଥିବ। ତମର ସବୁ ବିପଦରୁ ଉଦ୍ଧାର କରିବା ପାଇଁ ତମ ଭଗବାନ ତମ ପଛେ ପଛେ ଥିବେ, ତମ ସାଙ୍ଗରେ ଛାଇ ପରି ଥିବେ। ଏ ସଂସାରରେ ପ୍ରକୃତ ସୁଖୀ ଲୋକ ସେଇମାନେ ଯିଏ ଜାଣିସାରିଲେଣି କି ଅନ୍ୟଠାରୁ କେବେ ବି କିଛି ଆଶା କରିବାଟା ଭୁଲ। ମୁଁ ହାରିଯାଇଛି ବାବା। ସବୁକିଛି ହରେଇବା ପରେ ବି ମୁଁ ଆକାଶକୁ ଦେଖି ଭାବୁଛି ଯେ ମୋର ବିଶ୍ୱାସ ଅଛି କେହି ଜଣେ ଅଛି, ଦିନେ ନା ଦିନେ ସେ ସବୁ ଠିକ୍ କରିଦେବ। ଓମ୍ ଶ୍ରୀ ସାଇ, ଓମ୍ ଶ୍ରୀ ସାଇ, ଓମ୍ ଶ୍ରୀ ସାଇ।